ଆପଣ ଦେଖୁଛନ୍ତି ଆମ ଟିଭି। ଖବର ସମୟ ସ୍ୱାଗତ କରୁଛି ଖବର ସମୟ। କେନ୍ଦ୍ରାପଡ଼ା ଜିଲ୍ଲାରେ ଘଟିଯାଇଛି ଅଭାବନୀୟ ଘଟଣା। ଆଜି କେନ୍ଦ୍ରାପଡ଼ା ପଟାମୁଣ୍ଡେଇ ପୌର ସଂସ୍ଥା ଅନ୍ତର୍ଗତ କଳାମାଟିଆ ଗ୍ରାମର ପ୍ରାୟ 17 ସ୍ୱୟଂ ସହାୟକ ଗୋଷ୍ଠୀର 200 ଅଧିକ ମହିଳା ଜିଲ୍ଲାପାଳ ସମର୍ଥ ବର୍ମାଙ୍କୁ ଦେଖା କରିବାକୁ ଆସି ଭେଟ ନ ପାଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ସେମାନଙ୍କର ଅଭିଯୋଗ ହେଉଛି ଯେ ତାଙ୍କ ଗ୍ରାମରେ ପ୍ରାୟ 5000 ଅଧିକ ହରିଜନ ଶ୍ରେଣୀର ଲୋକେ ବାସ କରନ୍ତି। ସମସ୍ତେ ମୂଲ ମଜୁରୀ ଲାଗି ପେଟ ପୋଷନ୍ତି। ସେମାନଙ୍କ ମଧ୍ୟରୁ ପ୍ରାୟ ଲୋକଙ୍କର ଜମି କିମ୍ବା ଘର ନାହିଁ। ସେମାନେ ସରକାରୀ ଜମିରେ ରାସ୍ତା କଡ଼ରେ ଝୁମ୍ପୁଡ଼ି ଘରେ ରହୁଛନ୍ତି। ସମସ୍ତ ସରକାରୀ ସୁବିଧା ସୁଯୋଗରୁ ସେମାନେ ବଞ୍ଚିତ ହେଉଛନ୍ତି। ଏହି 17 ନମ୍ବର ୱାର୍ଡରେ ପାନୀୟ ଜଳର ମଧ୍ୟ କୌଣସି ସୁବିଧା ନାହିଁ। ପୌର ସଂସ୍ଥା ତରଫରୁ ଯୋଗାଇ ଦିଆଯାଇଥିବା ପାଇପ୍ ପାଣି ସଂଯୋଗ ମଧ୍ୟ ଭାଙ୍ଗିଗଲାଣି। ସରକାର ସେଥିପ୍ରତି କିଛି ବି ଦୃଷ୍ଟି ଦେଉନାହାନ୍ତି। ଗାଁକୁ ରାସ୍ତାଟିଏ ମଧ୍ୟ ନାହିଁ। ଗାଁର ଅଧିକାଂଶ ଲୋକେ ଚୋରାରେ ବିକ୍ରି ହେଉଥିବା ଦେଶୀ ମଦ ପିଇ ଅଶ୍ଳୀଳ ଭାଷାରେ ଗାଡ଼ି କ୍ଲୋଜ୍ କରିବା ସହିତ ରାସ୍ତାରେ ଯାଉଥିବା ଝିଅ ବୋହୂମାନଙ୍କୁ କମେଣ୍ଟ ମଧ୍ୟ ମାରୁଥିବାରୁ ରାସ୍ତାରେ ଯିବା ପାଇଁ ଲୋକେ ମଧ୍ୟ ଡରୁଛନ୍ତି। ଏଥିପ୍ରତି ପୋଲିସରେ ଜଣାଇଲେ ମଧ୍ୟ କେହି କିଛି ଶୁଣୁନାହାନ୍ତି। ପୋଲିସର ଦୃଷ୍ଟି ପଡ଼ୁନାହିଁ ବୋଲି ମହିଳା ଅଭିଯୋଗ କରୁଛନ୍ତି। କେନ୍ଦ୍ରାପଡ଼ାର ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ ଆମ୍ ଟିଭି। ଆପଣ ଦେଖୁଛନ୍ତି ଆମ୍ ଟିଭି।